ଭଗବାନଙ୍କ ମୂର୍ତ୍ତି ବନାଉଥିବା ଜଣେ ମୂର୍ତ୍ତିକାର ଦିନେ ଭଗବାନଙ୍କୁ କହିଲା ଯେ, ହେ ଭଗବାନ, ତୁ ବି କଳାକାର, ମୁଁ ବି ଜଣେ କଳାକାର। ତୁ ମୋ ଭଳିଆ ଅସଂଖ୍ୟ ପ୍ରତିମା ବନେଇ ଏ ପୃଥିବୀ ପୃଷ୍ଠକୁ ପଠେଇଛୁ, ଆଉ ମୁଁ ବି ତୋ ଭଳିଆ ଅସଂଖ୍ୟ ପ୍ରତିମା ବନେଇ ଏଠି ବିକିଛି। କିନ୍ତୁ ହେ ଭଗବାନ, ମୋତେ ସେତେବେଳେ ବହୁତ ଲଜ୍ଜା ଆସେ ଯେତେବେଳେ ତୋର ବନେଇଥିବା ପ୍ରତିମା ଗୁଡ଼ିକ ନିଜ ନିଜ ମଧ୍ୟରେ ଝଗଡ଼ା ଲାଗନ୍ତି, କିନ୍ତୁ ମୋର ବନେଇଥିବା ପ୍ରତିମା ଆଗରେ ଯାଇ ମୁଣ୍ଡ ନୁଆନ୍ତି। ଏତେ ଅଜବ ଏ ଦୁନିଆ। ଆଉ ଆମେ ଏମିତି ଭୁଲ ଅନେକ ସମୟରେ କରିଥାଉ। ଆମେ ମନ୍ଦିରକୁ ଆମେ ତିଆରି କରିଥିବା ମୂର୍ତ୍ତିର ଦର୍ଶନ କରିବାକୁ ତ ଚାଲିଯାଉ, କିନ୍ତୁ ଅନେକ ସମୟରେ ନିଜ ଘର ପରିବାରରେ ଥିବା ସେହି ମୂର୍ତ୍ତି ଗୁଡ଼ିକର ଦର୍ଶନ କରିବାକୁ ଆମେ ଭୁଲିଯାଉ, ଯେଉଁମାନେ ଆମକୁ ଜନ୍ମ ଦେଇ ଆମକୁ ଗଢ଼ିଛନ୍ତି। ତେଣୁ ଶିକ୍ଷା ପୂର୍ବରୁ ସଂସ୍କାର, ଜ୍ଞାନ ସହିତ ଭଲ ବିଚାର। ଆଉ ଯଦି ଭଗବାନଙ୍କ ପୂର୍ବରୁ ନିଜ ମାତା ପିତାଙ୍କୁ ସ୍ଥାନ ଦେଇଦେବା, ତେବେ ବିଶ୍ୱାସ କରନ୍ତୁ, ଜୀବନର ପ୍ରତ୍ୟେକ କଠିନ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ତେବେ ଯଦି ଏହି କଥାରେ ଆପଣ ସହମତ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୋ ବାପା, ମୋ ମା।